ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ର ଏ ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ବିଇଡ଼ିର ସେକେଣ୍ଡ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରି ଯାଇଛି, ସେକେଣ୍ଡ ସିଲେକ୍ସନ୍ ଆସିଯାଇଛି। ତେଣୁ ଆପଣମାନେ ବର୍ତ୍ତମାନ ଆପଣଙ୍କ ମୋବାଇଲ୍ରେ ବା ବ୍ରାଉଜର୍ରେ ଓପନ୍ କରନ୍ତୁ samsaodisha.gov.in ୱେବସାଇଟ୍ ଭିଜିଟ୍ କରନ୍ତୁ ଏବଂ ଟିଚର୍ ଏଜୁକେସନ୍ ଆଣ୍ଡ ଏସିଏଟିଭ୍ରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଏଠି ଆପଣ ଦେଖିପାରୁଥିବେ ଯେ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି, ଯାହାକି ଏଠି ଲେଖା ରହିଛି ବିଇଡ଼ି ପ୍ରୋଭିଜନାଲ୍ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଇଜ୍ ଆଭେଲେବୁଲ୍। ତ ଆଉ ଥରେ କହି ରଖୁଛି, ବିଇଡ଼ିର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବର୍ତ୍ତମାନ ୱେବସାଇଟ୍ରେ ଆଭେଲେବୁଲ୍ ହୋଇଯାଇଛି, ତେଣୁ ଆପଣମାନେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆଉ ଏଠି ଦେଖିପାରୁଥିବେ ବିଇଡ଼ି ପ୍ରୋଭିଜନାଲ୍ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଇଜ୍ ଆଭେଲେବୁଲ୍ ଯେଉଁ ଲେଖା ଅଛି, ସିମ୍ପଲି ତା'ପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଏକ PDF ଫାଇଲ୍ ଓପନ୍ ହୋଇଯିବ। ତ ଦେଖନ୍ତୁ ସେଥିରେ ଆପଣଙ୍କର ନାଁ ଅଛି ନା ନାହିଁ। ତା ସହିତ ଯଦି ଆପଣଙ୍କର ନାଁ ଅଛି, ଏଠି ସେକେଣ୍ଡରେ ରହିଛି, ଆପଣ ଦେଖିପାରୁଥିବେ ବିଇଡ଼ି ସେକେଣ୍ଡ ସିଲେକ୍ସନ୍ ଇନଷ୍ଟିଚ୍ୟୁଟ୍ ଚଏସ୍ ଲକିଂ ଇଜ୍ ଆଭେଲେବୁଲ୍ ଟିଲ୍ 26/10/2018 11:59 PM। ତେଣୁ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ଏଇ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ, ସେମାନଙ୍କୁ ଇନଷ୍ଟିଚ୍ୟୁଟ୍ ଚଏସ୍ ଲକିଂ କରିବାକୁ ପଡ଼ିବ, ଯାହାକି 26/10/2018 ଭିତରେ। ଦେଖନ୍ତୁ ଆଜି 24 ତାରିଖ, ଆପଣଙ୍କ ପାଖରେ 25-26 ଦୁଇ ଦିନ ଅଛି, ତେଣୁ ଦୁଇ ଦିନ ଭିତରେ ଆପଣଙ୍କୁ ଇନଷ୍ଟିଚ୍ୟୁଟ୍ ଚଏସ୍ ଲକିଂ କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର୍ କରନ୍ତୁ। ସେୟାର୍ କରିକି ବେସିକାଲି ବିଇଡ଼ି ପିଲାମାନଙ୍କୁ ସେୟାର୍ କରନ୍ତୁ, ସେମାନେ ଜାଣିବା ଦରକାର ଏବଂ ସେମାନଙ୍କର ଇନଷ୍ଟିଚ୍ୟୁଟ୍ ଚଏସ୍ ଲକିଂ କରିବା ଦରକାର, ଯାହାକି କେବଳ ଦୁଇ ଦିନ ରହିଛି, 26/10/2018। ତେଣୁ ବହୁତ ମାତ୍ରାରେ ସେୟାର୍ କରିକି ଜଣାଇ ଦିଅନ୍ତୁ। ତ ଆଉ ଥରେ କହି ରଖୁଛି, ବିଇଡ଼ିର ସେକେଣ୍ଡ ସିଲେକ୍ସନ୍ର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବର୍ତ୍ତମାନ ଆସିଯାଇଛି, ଆଉ ଆପଣମାନେ ଦେଖିନିଅନ୍ତୁ। ତା ସହିତ ସେହି PDF ଫାଇଲ୍ଟି ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ରହିଛି, ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ସେୟାର୍ ତ ନିହାତି ଭାବରେ କରିବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଫଳରେ ଏମିତି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଜବ୍ ଅପଡେଟ୍ର ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼୍ର ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।